नमस्कार ओडिसा कोण अनुकोण टेक्निक खबर को नै राती जिला खबर को स्वागत करछे मंकिता मोदी संकल्प नुआ ओडिसा पई आम माँ भूनी हेबे सुरक्षित 15 वर्ष रु कम नाबालिकांक सह दुष्कर्म करथिबा दोषीकु दिया जीव फासी सुभद्रा समृद्धि योजना माध्यम रे दशम रु ग्रेजुएशन पर्यंत प्रति झियो को मिलिबो 50,000 टंका आर्थिक सहायता प्लस टू पास मेधावी छात्री को दुई चकिया जान एसएचजी को पई 2000 कोटी रो रिवर्विंग फंड सह सब्सिडी समस्त एसएचजी महिला को मिलिबो स्मार्टफोन अंगनवाड़ी कर्मी को मासिक 15,000 टंका भत्ता एबे आम राज्य रो महिला माने हेबे सशक्त और सुरक्षित विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है। एमपी और एमएलए पई पद्म चिन्ह रे दुई तरफ वोट दे बीजेपी को जीतन नुआ आशा पूरा भरोसा मोदी को साथे नुआ ओडिसा केन्दुझर देखिबाक मिलिछि मुख्यमंत्री नवीन पटनायक निर्वाचनी प्रचार केन्दुझर जिल्ला घसीपुरा निर्वाचन मंडळी रो सान्ना मसिना बिला गांठरे माननीय मुख्यमंत्री नवीन पटनायक हेलिकॉप्टर रे ओलाई सभास्थल को आसीथिले सांसद प्रार्थिनी चंद्राणी मुर्मू और विधायक प्रार्थी बद्री नारायण पात्र को विपुल संख्या रे वोट देबा पई निजर समर्थक मान को आह्वान देबा स मु थिबा जे के कालिया योजना को बंद करि परबे नाही बोली श्री पटनायक रुढ़ोक्तर सह प्रचार करथिले यह कार्यक्रम को सफल करने घटगाँ बीजेडी पक्ष स्वतंत्र एक विराट बाइक रैली गुंडीजा घाकी जलप्रपात ठार बाहरी जय हो शंख ध्वनि में सभास्थल में पहुंची थे से हीपरी घटगाँ अंचल विभिन्न पंचायत बीजेडी कर्मी बहु संख्यार जोग दे छी ବରହମପୁର ଡିଏଭି ପବ୍ଲିକ ସ୍କୁଲରେ ଗ୍ରୀଷ୍ମକାଳୀନ ସେବା ଶିବିର ଅନୁଷ୍ଠିତ ସ୍ଥାନୀୟ ଡିଏଭି ସ୍କୁଲ ତରଫରୁ ଘୋଷାଣୀ ନୂଆଗାଁ ସ୍ଥିତ ଗୋକୁଳ ଧାମଠାରେ ଏକ ଦିବସୀୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି ଇନ୍ଦିରା ପ୍ରିୟଦର୍ଶିନୀ ଗାଇଡ କମ୍ପାନୀ ଓ ସ୍ୱାମୀ ବିବେକାନନ୍ଦ ସ୍କାଉଟ ଟ୍ରୁପ୍ ଆନୁକୂଲ୍ୟରେ ଶିକ୍ଷୟତ୍ରୀ ସ୍ୱପ୍ନାରାଣୀ ପାଣିଗ୍ରାହୀ ଓ ଶିକ୍ଷକ କେଦାରନାଥ ମହାପାତ୍ରଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଜନସାଧାରଣଙ୍କୁ ଜଳସିଞ୍ଚନ କରିଥିଲେ ଅଂଶୁଘାତର ସୁରକ୍ଷା ସମ୍ପର୍କିତ ସୂଚନାପତ୍ର ବଣ୍ଟନ କରିଥିଲେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଧାରାଶ୍ରୀ ପାଢ଼ୀ ଏହାକୁ ପରିଚାଳନା କରିଥିଲେ ଶିକ୍ଷକ ସମୀର କୁମାର ପାଣିଗ୍ରାହୀ ଦିଲ୍ଲୀପ ବେହେରା ଓ ଶିକ୍ଷୟତ୍ରୀ ସଙ୍ଗୀତା ନାୟକ ସହଯୋଗ କରିଥିଲେ ବ୍ୟୁରୋ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ସଭା ଅନୁଷ୍ଠିତ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଏକ 15 ମିନିଟିଆ ଗସ୍ତରେ ଆସି ସ୍ଥାନୀୟ ବିଜେଡି ବିଧାୟକ ପ୍ରାର୍ଥୀ ଭାଗିରଥୀ ସେଠୀ ଓ ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନାପଦୀଠାରେ ଆୟୋଜିତ ଏହି ସଭାରେ କେନ୍ଦୁଝର ବରିଷ୍ଠ ନେତା ତଥା ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର କେନ୍ଦୁଝର ଜିଲ୍ଲାର ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁ ଏବଂ ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଭାଗିରଥୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ନିମନ୍ତେ ପ୍ରବଳ ଜନସମାଗମ ହୋଇଥିଲା ବ୍ୟୁରୋ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି ଜଗତସିଂହପୁର ବିଜେଡିର କର୍ମୀ ସମ୍ମିଳନୀରେ ବିଜେପିକୁ କରାଯାଇଛି ସମାଲୋଚନା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀରେ ବିଜେପି କଂଗ୍ରେସକୁ ଦୃଢ଼ ସମାଲୋଚନା କରିଥିଲା ବ୍ଲକ ସ୍ତରୀୟ ସମ୍ମିଳନୀ ସଭା ଏରସମା ବ୍ଲକ ସଭାପତି ପୀତାବାସ ଗୋଚ୍ଛାୟତ ସଭାପତିତ୍ୱ କରିଥିଲେ ସମ୍ମିଳନୀରେ ଜଗତସିଂହପୁର ଲୋକସଭା ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ବାଲିକୁଦା ଏରସମା ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶାରଦା ଜେନା ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ ବ୍ଲକ ଉପସଭାପତି ବିଜୟ ପାଲ ଯୋଗଦେଇ ଆଗାମୀ 29 ତାରିଖରେ ବିଜେଡି ଲୋକସଭା ପ୍ରାର୍ଥିନୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ କର୍ମୀମାନଙ୍କୁ କହିଥିଲେ ସାଂସଦ ପ୍ରାର୍ଥିନୀ ଡକ୍ଟର ମଲ୍ଲିକ ସିଧାସଳଖ କେନ୍ଦ୍ରୀୟ ବିଜେପି ନେତାଙ୍କୁ ସମାଲୋଚନା କରିଥିଲେ ଏରସମାର ଦୈବ ଦୁର୍ବିପାକ ସମୟରେ କୁଆଡ଼େ ଥିଲେ ଆଜି ଭୋଟ ପାଇଁ ବାହାସ୍ଫୋଟ ମାରୁଛନ୍ତି ବାଲିକୁଦା ଏରସମା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଦାମୋଦର ରାଉତଙ୍କୁ ମଧ୍ୟ ସମାଲୋଚନା କରିଥିଲେ ବିଧାୟକ ପ୍ରାର୍ଥୀ ରଘୁନନ୍ଦନ ଦାସ ସହ ବିଜେଡି କର୍ମୀମାନେ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଦୃଢ଼ ସମାଲୋଚନା କରି ବିଜେଡି ସାଂସଦ ପ୍ରାର୍ଥିନୀ ଲୋକମାନେ ଆଜି ଯେଉଁ ଉତ୍ସାହ ଦେଖାଇଛନ୍ତି ବିଜୁ ଜନତା ଦଳ ପୁଣି ଥରେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ପଞ୍ଚମ ଦଳ ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଶ୍ଚିତ ଭାବରେ ଲୋକମାନଙ୍କର ଭରସା ଅଛି ଆଜି ଆମେ ପ୍ରତିଶ୍ରୁତି କିଛି ରଖିନୁ ଆଜି ଆମେ ଏକଥା କହିବାକୁ ଜଣାଇଥିଲୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେତେବେଳେ ଜୟ କରିବ ଏହି ଅଞ୍ଚଳର ଆହୁରି ଯାହା ଅଭାବ ଅସୁବିଧା ରହିଛି ଡେଭଲପମେଣ୍ଟ କାମ ରହିଛି ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ବ୍ୟୁରୋ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି ବର୍ତ୍ତମାନ ଜିଲ୍ଲା ଖବର ସମୟ ଛୋଟ ବିରତିର ମୋଦୀଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ
ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ, ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର, ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ, ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 85 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ୍ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30 ଜିଲ୍ଲାକୁ ହେବ ରେଳ ସଂଯୋଗ, 15 ସହର ସ୍ମାର୍ଟ ସିଟିରେ ପରିଣତ ହେବ, ହେବ ରାଜ୍ୟର ସାମଗ୍ରିକ ବିକାଶ। विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय। एमपी और एमएलए पई पद्म चिन्ह रे दुई थरा वोट दे बीजेपी को जितंतु। नुआ आशा पूरा भरोसा मोदी को साथे नुआ ओडिसा। ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30 ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ, ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ବିକାଶ କା ଡବଲ ଇଞ୍ଜିନ ଲଗାନେ ବାଲି ଭାରତୀୟ ଜନତା ପାର୍ଟି କି ସରକାରୋଁ କେ ଚୁନାଓ କା ସମୟ। ଏମପି ଓ ଏମଏଲଏ ପାଇଁ ପଦ୍ମ ଚିହ୍ନରେ ଦୁଇ ଥର ଭୋଟ ଦେଇ ବିଜେପି କୁ ଜିତନ୍ତୁ। ନୂଆ ଆଶା ପୁରା ଭରସା ମୋଦିଙ୍କ ସାଥେ ନୂଆ ଓଡ଼ିଶା। ବିରତି ପରେ ସ୍ୱାଗତ। କୁଟ୍ରାଗଡ଼ରେ ମା ମଣିକେଶ୍ୱରୀଙ୍କ ଯାତ୍ରା ଆରମ୍ଭ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ଠାରେ ପ୍ରସିଦ୍ଧ ମା ମଣିକେଶ୍ୱରୀଙ୍କ 11 ଦିନିଆ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ କୁଟ୍ରାଗଡ଼ର ହରିଜନ ବସ୍ତିରୁ ମାଆଙ୍କୁ ଆବିର୍ଭୂତ କରାଇ ଗ୍ରାମ ମଣ୍ଡପଠାରେ ବିରାଜମାନ କରିଥାନ୍ତି। 10 ଦିନ ପର୍ଯ୍ୟନ୍ତ ମାଆଙ୍କୁ ଧୂପ ଦୀପ ଝୁଣା ବାସ୍ନାରେ ମହକି ଉଠିଥାଏ। ରାତ୍ର 3 ଘଣ୍ଟିକା ସମୟରେ ପୂଜାରୀ ନୀଳାମ୍ବର ଏବଂ ତାଙ୍କ ସହ ପୂଜାରୀଙ୍କୁ ମା ଆବିର୍ଭୂତ ହୋଇ ବାଜା ମହୁରୀରେ ମା ନାଚ କରିଥାନ୍ତି। ମାଆଙ୍କର ନାଚ ଦେଖିବାକୁ ଏବଂ ଆଶୀର୍ବାଦ ନେବା ପାଇଁ ଶତାଧିକ ଭକ୍ତ ରୁଣ୍ଡ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ଦେଖିବାକୁ ମିଳିଛି ହିନ୍ଦୁ ସେନାର ଶକ୍ତି ପ୍ରଦର୍ଶନ। ଏବେ ନିର୍ବାଚନର ମାହୋଲ ଚାଲିଥିବା ବେଳେ ସବୁ ରାଜନୈତିକ ଦଳ ତାଙ୍କର ଶକ୍ତି ଦେଖାଇବାରେ ଲାଗି ପଡ଼ିଛନ୍ତି। ଏହି ମଧ୍ୟରେ ହିନ୍ଦୁ ସେନା ମଧ୍ୟ ତାର ଶକ୍ତି ଦେଖାଇଛି। ଆଜି ହିନ୍ଦୁ ସେନାର କର୍ମୀମାନେ ଗୋପାଳପୁରରୁ ପ୍ରାୟ 200 ବାଇକ୍ ରାଲିରେ ବାହାରି ମାଛଗାଁ ବଜାର ଦେଇ ତିହିଡ଼ି ଛକରେ ପହଞ୍ଚିଥିଲେ। ତିହିଡ଼ିରେ ଏକ ପଥପ୍ରାନ୍ତ ସଭା କରିଥିଲେ। ସଭାଟିକୁ ରାଜ୍ୟ ସଭାପତି ଦେବାଶିଷ ରାଉତ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଭାପତି ଶିବପ୍ରସାଦ ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ସଭାରେ ଉପସଭାପତି ଜୀବନଜ୍ୟୋତି ଜେନା, ସମ୍ପାଦକ ଜ୍ଞାନରଞ୍ଜନ ଜେନାଙ୍କ ସହିତ ବହୁ ହିନ୍ଦୁ ସେନାର କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ତିହୁଡ଼ିଠାରେ ହିନ୍ଦୁ ସେନାର ଏକ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି, ଯାହା ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ଅସହାୟ ଓ ଗରିବ ଲୋକଙ୍କ ପାଇଁ ସେନା ଲଢ଼ାଇ କରିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ମାଓବାଦୀଙ୍କ ଗୁଳିରେ ଟଳିଲେ GRS ସଂଯୁକ୍ତା ଦିଗାଲ। ପିରିଗିଆ ବ୍ଲକ ଗୋଛାପଡ଼ା ଥାନା ଅନ୍ତର୍ଗତ ବାର୍ଲା ଗାଁ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ କରିବା ପୂର୍ବରୁ ମାଓବାଦୀଙ୍କ ଏଭଳି କାରନାମାକୁ ଦେଖି ଜିଲ୍ଲାବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଗତ 2014 ନିର୍ବାଚନରେ ମଧ୍ୟ ଏଭଳି ଏକ GRS ମମତା ନାୟକ ଡ୍ୟୁଟି ଯାଇ ନିଖୋଜ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ ଅଣଦେଖା କରିବା ସହିତ ଭୁଆଁଭୁଲା ମନ୍ତବ୍ୟ ଦେଇ ଚାଲିଛନ୍ତି। ନିଖୋଜ ମମତା ନାୟକକୁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଓ କ୍ରାଇମବ୍ରାଞ୍ଚ ତରଫରୁ କୌଣସି ସଠିକ୍ ତଦନ୍ତ ଆଜି ପର୍ଯ୍ୟନ୍ତ କରାଯାଇନଥିବା ପରିବାର ପକ୍ଷରୁ ଦାବି କରିଆସୁଥିବା ବେଳେ କନ୍ଧମାଳରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ସେହି ଫିରିଙ୍ଗିଆ ବ୍ଲକ ଏରିଆରେ ହିଁ 3ଟି ବୋଲେରୋ ଓ ଗୋଟିଏ ବାଇକ୍ରେ ଯାଉଥିବା ପୋଲିଂ ଡ୍ୟୁଟି କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଗାଡ଼ି ଜାଳି ଦେଇଛନ୍ତି ମାଓବାଦୀ। ପୁଲିଂ ବୁଥକୁ ଯାଉଥିବା ସମୟରେ ବାଟରେ ମାଓବାଦୀମାନେ ସଂଯୁକ୍ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଅନ୍ ଡ୍ୟୁଟି ପୁଲିଂ ସୁପରଭାଇଜର ସଂଯୁକ୍ତା କର୍ମଚାରୀଙ୍କ ସହ ପୋଲିସ ବୁଥକୁ ଯାଉଥିବା ସମୟରେ ବାର୍ଲା ଗାଁ ରାସ୍ତା ପାଖ କୁଏର ମାଣ୍ଡୁ ନିକଟ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଏହାକୁ ଦେଖି ସମସ୍ତ କର୍ମଚାରୀମାନେ ଭୟଭୀତ ହୋଇ ସେହି ଜାଗାରୁ ଜୀବନ ରକ୍ଷା କରିବା ନିମନ୍ତେ ପଳାଇ ଆସୁଥିବା ବେଳେ ଏହି ଗୁଳି ବର୍ଷାରେ ଗାଡ଼ିକୁ କ୍ଷେପଣ କରି ଗୁଳିଟି ସଂଯୁକ୍ତାଙ୍କ ମୁଣ୍ଡରେ ବାଜିଥିଲା। ଡ୍ରାଇଭର ଜଣକ ଏତେ ଧୈର୍ଯ୍ୟର ସହିତ ତାଙ୍କୁ ବାରନ୍ଦାପଡ଼ା ଚିକିତ୍ସାଳୟକୁ ପହଞ୍ଚାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାଓବାଦୀଙ୍କ ଆଖିବୁଜା ଗୁଳି ମାଡ଼ରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସଂଯୁକ୍ତା। କ'ଣ ହେଇଥିଲା ମାନେ ଆମେ ବାରହାଲା ବୁଥକୁ ମୁଁ ଆସିଷ୍ଟାଣ୍ଟ ସେକ୍ଟର ଅଫିସର ହେଇକିରି ମୋତେ ଡ୍ୟୁଟି ଦିଆହେଇଛି ଆସିଷ୍ଟାଣ୍ଟ ସେକ୍ଟର ଅଫିସର। ମୁଁ ପାର୍ଟି ପହଞ୍ଚିଲେ ନାହିଁ ଆଉ ତାଙ୍କର ଯେତିକି ମାନେ ଜିନିଷପତ୍ର AMF ଯାକ ଯେଉଁ ଆସୁରାନ୍ସ ମିନିମମ୍ ଫ୍ୟାସିଲିଟି ଯାକ ଅଛି ନା ନାହିଁ ଚେକିଂ କରି ରିପୋର୍ଟ ଦେବାକୁ ଯାଉଥିଲୁ। ପାଖାପାଖି 2:40-3 ଭିତରେ ଯାଉଥିଲୁ, ହଠାତ୍ ଲ୍ୟାଣ୍ଡମାଇନ୍ ଗୋଟେ ବ୍ରିଜ୍ ଅଛି ବାରହାଲା ଗଲା ଆସିକି ସେ ମାନେ ସେ ପାଖରେ ଗୋଟେ ଲ୍ୟାଣ୍ଡମାଇନ୍ ସେମାନେ କଲେ। ଯେତେବେଳେ ଟିକେ ଉଠାଣି ହୁଏ ତ ସେ ଗାଡ଼ି ଯେତେବେଳେ ସ୍ଲୋ ହୋଇଗଲା ଇଏ ଆମର ଡ୍ରାଇଭର ହଠାତ୍ ବ୍ରେକ୍ ଯେମିତି ମାରିଲେ ଗାଡ଼ି ରହିଲା, କିନ୍ତୁ ଆମର ଯେଉଁ ଲ୍ୟାଣ୍ଡମାଇନ୍ ହେଲା ଗାଡ଼ିକି ଆଉ ଲ୍ୟାଣ୍ଡମାଇନ୍କି ଗୋଟେ ହାତ ଛାଡ଼ିଛି। ତା'ପରେ ସେ କାକୁତିରେ ମାନେ ବେକ୍ କରି ଆମେ ପ୍ରାଣ ବିକଳରେ
ମାନେ ଆମର ବାଲନ୍ଦାପଡ଼ା ଆଡ଼େ ପଳେଇ ଆସିବା ବୋଲି ଆସି ତାପରେ ଫାୟାରିଂ କୁଆଡ଼େ କଲେ ଆମେ ଜାଣିପାରୁନୁ, କିନ୍ତୁ ଆମେ ତ ପ୍ରାଣ ବିକଳେ ସେ ଗାଡ଼ି ଛାଡ଼ିଛି ଆଉ ଏତିକି ଶ୍ରୀଙ୍ଗିଆ ବ୍ଲକର ପନ୍ଦର ପଞ୍ଚାୟତର ଦାବି ଆମେ ବିଗତ ଦିନରେ ବି ଆପଣମାନେ ଜାଣିଛନ୍ତି, ଆମର ଗଲା ଜେନେରାଲ ଇଲେକ୍ସନରେ ବି ସେମିତି ଜଣେ ମମତା ନାୟକ ବୋଲି ଭଉଣୀ ଜଣେ ଗ୍ରାମର ଜିଲ୍ଲାର ସେବକ ଥିଲେ, ତାଙ୍କୁ ସେ ମଧ୍ୟ ମିସ୍କଣ୍ଡକ୍ଟ ହୋଇଗଲେ, ତା'ର କୌଣସି ପରିଚୟ ମିଳିନଥିଲା। ଆଜି ମଧ୍ୟ ସଂଯୁକ୍ତା ଦିଗର ଯିଏକି ବିଜୁ ସିଂର ଡିଆର୍ଏସ୍ ଥିଲେ, ସିଏ ମଧ୍ୟ ତାଙ୍କର କର୍ତ୍ତବ୍ୟରେ କୌଣସି ଅବହେଳା ନାହିଁ, କର୍ତ୍ତବ୍ୟ ନିଶ୍ଚିତ ଭାବରେ ଆଜି ମର୍ଣ୍ଣିଂ ସିଏ ତାଙ୍କର କାମ ଯୋଗ ଭାବରେ କରିଆସିଥିଲେ। ଆଜି ମଧ୍ୟ ସିଏ ତାଙ୍କର ଡ୍ୟୁଟିରେ ଯାଉଥିଲେ ଏବଂ ମାଓବାଦୀଙ୍କର ହମଲା ତିଆରି ହୋଇଗଲେ, ସିଏ ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ସଠିକ୍ ଆଉ ଦୁଃଖର ବିଷୟ ଥିଲା। ସିଏ କର୍ତ୍ତବ୍ୟ ନିଷ୍ଠା ଜଣେ ଭଲ ମଣିଷ ଥିଲା, ଆଉ ସିଏ ଭଲ ଭଲ ସାଥୀ ଜଣେ, ଆମେ ଭଲ ସାଥୀକୁ ଜଣକୁ ହରେଇଲୁ। ଆଉ ଦୁଃଖ ଆଉ ବିଡ଼ମ୍ବରର ବିଷୟ ଏତିକି ଯେ ପରିବାର ଆଉ ସାଙ୍ଗସାଥି ଆମେ ସମସ୍ତେ ଏଠି ଦୁଃଖିତ ମର୍ମାହତ, କୌଣସି ପ୍ରଶାସନିକ ଅଧିକାର ବର୍ତ୍ତମାନ ଏଠି ପହଞ୍ଚି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାଙ୍ଗାର ଶତାୟୁ ପୁରୁଷଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କଟକ ଜିଲ୍ଲା ମହାଙ୍ଗା ବ୍ଲକର ମୂଳ ବସନ୍ତ ପଞ୍ଚାୟତ ଗୁଣପୁରଠାରେ ଶତାୟୁ ପୁରୁଷ ମାୟାଧର ସାହୁଙ୍କ ବିୟୋଗରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାୟାଧର ସାହୁ ଜଣେ ସାହି ମୁରବୀ ଭାବରେ ଗ୍ରାମରେ ଏକତା ପ୍ରତିଷ୍ଠା କରିବା ସହିତ ବହୁ ପରୋପକାର ଏବଂ ଧର୍ମ କାର୍ଯ୍ୟରେ ସଂଶ୍ଲିଷ୍ଟ ଥିଲେ। ଜଣେ ସଫଳ ବ୍ୟବସାୟୀ ଭାବରେ ଗ୍ରାମାଞ୍ଚଳରେ ବହୁ ଶିଳ୍ପ ସଂସ୍ଥାନ ଗଢ଼ି ସ୍ଥାନୀୟ ଲୋକମାନଙ୍କୁ ରୋଜଗାରକ୍ଷମ କରାଇପାରିଥିଲେ। 104 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଥିଲା। ସ୍ୱର୍ଗତ ସାହୁଙ୍କ ଦ୍ୱାଦଶ ତିଥିରେ ତାଙ୍କ ଜନ୍ମମାଟି ଗୁଣପୁରଠାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରାକ୍ତନ ସରପଞ୍ଚ ଭ୍ରମରବର ରାଉତରାୟ, ସମାଜସେବୀ ପଞ୍ଚାନନ ପଣ୍ଡା, ସାରସ୍ୱତ ସଂଗଠକ ଉପେନ୍ଦ୍ରନାଥ ରଣା, ମୂଳ ବସନ୍ତ ପଞ୍ଚାୟତ ବିଜେଡି ସଭାପତି ବଟକୃଷ୍ଣ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାହୁଙ୍କ କର୍ମମୟ ଜୀବନ ଅଞ୍ଚଳବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚୌଦ୍ୱାରରେ ଆଲୋଚନା ଚକ୍ର ଓ ଚିନ୍ତନ ବୈଠକ ଅନୁଷ୍ଠିତ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 70 ନମ୍ବର ୱାର୍ଡ ମଙ୍ଗଳା ମନ୍ଦିର ନିକଟସ୍ଥ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର କାର୍ଯ୍ୟାଳୟରେ ସଭାପତି ଦୀପକ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ସଂଘ ଗୃହରେ ଚଳିତ ନିର୍ବାଚନରେ ନିରପେକ୍ଷ ସାମ୍ବାଦିକତା ଏକ ଆହ୍ୱାନ ଶୀର୍ଷକ ଆଲୋଚନା ଚକ୍ର ବା ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଇମ୍ପାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ ଯୋଗଦେଇ ବୈଠକକୁ ଉଦ୍ଘାଟନ କରିବା ସହିତ ନିର୍ବାଚନରେ ସାମ୍ବାଦିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷ ପର୍ଯ୍ୟାୟରେ ସାନଖେମୁଣ୍ଡିର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଛଣମେରି ସିଂହପୁର ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ମତଦାନ ଚାଲିଛି। ମତଦାନ ସମୟରେ ପୋଲିସ ବାହିନୀର କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ମତଦାନ ପାଇଁ ବାପା ମା ଭାଇ ଭଉଣୀ ସମସ୍ତେ ବହୁତ ଉତ୍ସାହର ସହ ପ୍ରବଳ ଖରା ହେବା ସତ୍ତ୍ୱେ ଭୋଟ ଦେବା ପାଇଁ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ପ୍ରବଳ ଖରା ଯୋଗୁଁ ପ୍ରଶାସନ ତରଫରୁ ପାନୀୟ ଜଳ ଶୃଙ୍ଖଳା ଆଦିର ବ୍ୟବସ୍ଥା ରହିଅଛି। ଏଥିରେ ବରିଷ୍ଠ ସମାଜସେବୀମାନେ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ସମସ୍ତେ ରହି ସବୁ ଭୋଟରମାନଙ୍କ ସୁରକ୍ଷା ପାଇଁ, ବୃଦ୍ଧମାନଙ୍କ ପାଇଁ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛନ୍ତି। ସାନଖେମୁଣ୍ଡି ବ୍ଲକର କଂସାମାରୀ ପଞ୍ଚାୟତରେ ମଧ୍ୟ ଭୋଟର ମତଦାନ ଚାଲିଛି, କିନ୍ତୁ ଧାଡ଼ିବାନ୍ଧି ଭୋଟ ମତଦାନ ସମୟରେ ଜଣେ 95 ବର୍ଷର ବୃଦ୍ଧ ବ୍ୟକ୍ତିଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଛି। ଏଠି ଶୃଙ୍ଖଳା ସହ ମତଦାନ ହେଉଛନ୍ତି ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ସେମାନଙ୍କୁ ଆଗ୍ରାଧିକ ଭିତ୍ତିରେ ସେମାନଙ୍କୁ ମତଦାନ ଦେବା ପାଇଁ ସୁବିଧା ଦିଆହେଉଛି। ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବନି, ଏ ବିଶ୍ୱାସ ମୋର ଅଛି। ଗାଁ ଲୋକଙ୍କ ବହୁତ ସହଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର। ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନ୍ସନ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା, ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ, ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା, କୃଷକ ପାଇବ ଫସଲର ଉଚିତ ମୂଲ୍ୟ, ଆମ କୃଷକ ହେବେ ସଶକ୍ତ, ଚାଷୀ ହସିଲେ ହସିବ ଦେଶ। ବିକାଶ କା ଡବଲ ଇଞ୍ଜିନ ଲଗାନେ ବାଲି ଭାରତୀୟ ଜନତା ପାର୍ଟି କି ସରକାର କେ ଚୁନାଓ କା ସମୟ। ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ 2 ଥର ଭୋଟ ଦେଇ ବିଜେପି କୁ ଜିତନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।